ପ୍ରତିଦିନ ଖାଲି ପେଟରେ ମାତ୍ର 2ଟି ବାଦାମ ଖାଆନ୍ତୁ, ଚିରଦିନ ପାଇଁ ଦୂର ହୋଇଯିବ ଏହି 4ଟି ରୋଗ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ମଣିଷର ଶରୀର ଗୋଟିଏ ପ୍ରକାରର ମେସିନ୍ ବା ଯନ୍ତ୍ର ଅଟେ। ଏଥିରେ କେବେ ମଧ୍ୟ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ଦେଖାଦେଇପାରେ। ମାତ୍ର ଯଦି ଏହି ମେସିନ୍ର ସମୟ ସମୟରେ ଧ୍ୟାନ ରଖାଯାଏ ତାହେଲେ ଏହା ଶୀଘ୍ର ଖରାପ ହୋଇନଥାଏ। କିନ୍ତୁ ଆଜିକାଲି ଲୋକମାନଙ୍କର ନିଜ ଶରୀର ପ୍ରତି ଧ୍ୟାନ ରଖିବାକୁ ସମୟ ନାହିଁ। ଲୋକମାନେ ନିଜ କାମରେ ଏତେ ବ୍ୟସ୍ତ ହୋଇଯାଆନ୍ତି ଯେ ନିଜ ପାଇଁ ସମୟ ବାହାର କରିପାରନ୍ତି ନାହିଁ। ସେଥିପାଇଁ ବହୁତ କମ୍ ବୟସରୁ କୌଣସି ବଡ଼ ରୋଗର ଶିକାର ହୋଇଥାନ୍ତି। ଆଜିକାଲି କମ୍ ବୟସର ପିଲାଙ୍କ ଭିତରେ ମଧ୍ୟ ଏହି ପ୍ରକାରର ରୋଗ ଦେଖିବାକୁ ମିଳୁଛି, ଯାହା ଏକ ନିର୍ଦ୍ଦିଷ୍ଟ ବୟସ ପରେ ହୋଇଥାଏ। ଆଜିକାଲି ଲୋକମାନଙ୍କ ସବୁଠାରୁ ବଡ଼ ଭୁଲ ନିଜ ଖାଦ୍ୟ ପାନୀୟକୁ ନେଇ କରୁଛନ୍ତି। କିଛି ଲୋକଙ୍କୁ ଏହା ମଧ୍ୟ ଜଣାନାହିଁ ଯେ ସେମାନଙ୍କୁ କେଉଁ ପ୍ରକାରର ଖାଦ୍ୟ ଖାଇବା ଉଚିତ ଏବଂ କେଉଁ ପ୍ରକାର ଖାଦ୍ୟ ଖାଇବା ଉଚିତ ନୁହେଁ। ମାତ୍ର ଏମିତି ମଧ୍ୟ କେତେକ ଲୋକ ଅଛନ୍ତି ଯେଉଁମାନେ ସବୁକିଛି ଜଣାଥିଲେ ମଧ୍ୟ ଭୁଲ କରିଥାନ୍ତି। ଆଜିର ଯୁବପିଢ଼ି ନିଜର ଖାଦ୍ୟ ପାନୀୟ ସହିତ ଅଧିକ ଏକ୍ସପେରିମେଣ୍ଟ କରୁଛନ୍ତି। ଏହାର ପରିଣାମ ଏହି ଯେ ସେମାନେ ବହୁତ ଶୀଘ୍ର ମୋଟା ହୋଇଯାଆନ୍ତି କିମ୍ବା କୌଣସି ସାଂଘାତିକ ରୋଗର ଶିକାର ହୋଇଥାନ୍ତି। ଆମ ପାଖରେ ଏମିତି ବହୁତ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଉପଲବ୍ଧ ଥାଏ ଯାହାକୁ ଆମେ ଦେଖି ମଧ୍ୟ ଅଣଦେଖା କରିଥାଉ। ସେଥିମଧ୍ୟରୁ ଗୋଟିଏ ହେଉଛି ବାଦାମ। ବାଦାମ ଦେଖିବାକୁ ଛୋଟ ହେଲେ ମଧ୍ୟ ତା ଭିତରେ ବହୁତ କିଛି ଗୁଣ ରହିଥାଏ ଯାହା ବିଷୟରେ ବହୁତ ଅଳ୍ପ ଲୋକଙ୍କୁ ଜଣା। ବାଦାମରେ ଭରପୁର ମାତ୍ରାରେ ଫାଇବର, ପ୍ରୋଟିନ୍, ଫ୍ୟାଟ୍, ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍ ରହିଥାଏ। ଏହା ସହିତ କପର, ଭିଟାମିନ୍ ବି ଏବଂ ଫସ୍ଫରସ୍ ମଧ୍ୟ ବାଦାମରେ ମିଳିଥାଏ। ବାଦାମ କ୍ୟାଲୋରି, ଶ୍ୱେତସାର, ଜିଙ୍କ, ଓମେଗା-3 ଏବଂ ଫ୍ୟାଟି ଏସିଡ୍ରେ ଭରପୁର ଥାଏ। ସ୍ୱାସ୍ଥ୍ୟ ପରାମର୍ଶକାରୀଙ୍କ ଅନୁସାରେ ଯଦି ପ୍ରତ୍ୟେକ ବ୍ୟକ୍ତି ନିୟମିତ 7 ଦିନ ପର୍ଯ୍ୟନ୍ତ 2ରୁ 4ଟି ବାଦାମ ଖାଆନ୍ତି ତାହେଲେ ସେମାନଙ୍କ ଶରୀର କିଛି ଶାରୀରିକ ରୋଗ ସବୁଦିନ ପାଇଁ ଦୂର ହୋଇଯାଏ। ଆସନ୍ତୁ ଜାଣିବା ଖାଲି ପେଟରେ ବାଦାମ ଖାଇବାର କ'ଣ ସବୁ ଲାଭ ମିଳିଥାଏ। ବାଦାମ ଖାଇବା ଦ୍ୱାରା ହୋଇଥାଏ ଅଣ୍ଟା ବିନ୍ଧା। ବାଦାମ ଖାଇବା ଦ୍ୱାରା ଦୂର ହୋଇଥାଏ ଅଣ୍ଟା ବିନ୍ଧା। ଆଜିକାଲି ସମୟରେ ଅଧିକାଂଶ ଲୋକ ଅଣ୍ଟା ବିନ୍ଧା ସମସ୍ୟାର ଶିକାର ହୋଇଥାନ୍ତି। ଯଦି ଆପଣ ମଧ୍ୟ ଏହି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହେଲେ ଆପଣଙ୍କୁ ଅଲଗା କିଛି କାମ କରିବାର ଆବଶ୍ୟକତା ନାହିଁ। ଆପଣ କେବଳ 7 ଦିନ ପର୍ଯ୍ୟନ୍ତ ବାଦାମର ସେବନ କରନ୍ତୁ ତାହେଲେ ଏହି ସମସ୍ୟା ମୂଳରୁ ଶେଷ ହୋଇଯିବ। ବାଦାମ ଖାଇବା ଦ୍ୱାରା ଦୂର ହୋଇଥାଏ ରକ୍ତଚାପ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବାଦାମ ଖାଇବା ଦ୍ୱାରା ଉଚ୍ଚ ରକ୍ତଚାପ ମଧ୍ୟ ସବୁଦିନ ପାଇଁ ଭଲ ହୋଇଥାଏ। ବାଦାମ ଖାଇବା ଦ୍ୱାରା ରକ୍ତରେ ଆଲଫା ଟୋକୋଫେରାଲ ପରିମାଣ ବଢ଼ିଯାଇଥାଏ ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିଥାଏ। ବାଦାମ ଖାଇବା ଦ୍ୱାରା ଦୂର ହୋଇଥାଏ ଡାଇବେଟିସ୍। ବାଦାମ ରକ୍ତରେ ସୁଗାର ଏବଂ ଇନ୍ସୁଲିନ୍ ସ୍ତର ବଢ଼ିବାକୁ ରୋକିଥାଏ। ଏହାଦ୍ୱାରା ବ୍ୟକ୍ତିର ଡାଇବେଟିସ୍ ନିୟନ୍ତ୍ରିତ ହୋଇଥାଏ। ବାଦାମ ଖାଇବା ଦ୍ୱାରା ଦୂର ହୋଇଥାଏ କୋଷ୍ଠକାଠିନ୍ୟ। ସୂଚନା ଅନୁସାରେ ବାଦାମ ଲାଇପେଜ୍ ଏନ୍ଜାଇମ୍ର ମାତ୍ରା ବଢ଼ାଇଥାଏ। ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ହଜମ କ୍ରିୟା ଭଲ ହୋଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯାଇଥାଏ।